ଅର୍ଥର ପରେ ଏଇ ଦୁଇଟା ଜିନିଷ ମନେ ରଖିଥାନ୍ତୁ, ଏ ଦୁଇଟା ଯଦି କମିଲା ମାନେ କେସ୍ ହେଇଯାଉଛି, ଆଉ ଯୋଉ କେସ୍ କି ତାକୁ ବେଲ୍ ନାହିଁ, ବୁଝିଲେ କି ନାହିଁ। ଅଠର ବର୍ଷ ପୂର୍ବରୁ ଯଦି ବାହା କରିଥିବେ ଦରକାର ପଡ଼ିଲେ ବାପମା ଆରେଷ୍ଟ ହେଇଯିବେ, ବୁଝିଲେ କି ନାହିଁ। ଯଦି ବାପମା ଜାଣିକି ଯଦି ଅଠର ବର୍ଷ ମାନେ ଆଜିକାଲି ଜଣାପଡ଼ି ଯାଉଛି ସ୍କୁଲର ସାର୍ଟିଫିକେଟ୍ ଅଛି କି ନାହିଁ, ଘରେ କେତେ ବୟସ ହେଲା କହିଲେ କିଏ ଶୁଣିବେ ନାହିଁ। ସ୍କୁଲର ସାର୍ଟିଫିକେଟ୍ କିମ୍ବା ଅଙ୍ଗନବାଡ଼ିର ସାର୍ଟିଫିକେଟ୍ ଯଦି ଅଠର ବର୍ଷ ନ ହେଇନି ତାକୁ ଯଦି ବାହା କରିଦେଇଛନ୍ତି ତାହେଲେ ନିଶ୍ଚିତ ଭାବେ ଆପଣମାନେ ଦୋଷୀ, ତା ପାଇଁ ଜେଲ୍ ଯିବାକୁ ପଡ଼ିବ। ଏବେ ଦେଖୁଥିବେ ଟିଭିରେ ବହୁତ ଗୁଡ଼ାଏ ହେଉଛି ତା ପାଇଁ ବୋଲି, ବୁଝିଲେ କି ନାହିଁ। ଆଉ ଝିଅ ଯଦି ଝିଅ ଯଦି ନିଜେ ବି ଯାଇକି ବାହା ହେଇଯିବ ତାକୁ ଗୋଟେ କିଏ ନେଇଗଲା ତାକୁ ବି ଆରେଷ୍ଟ ହେଇଯିବ। ବହୁତ କେସ୍ ହେଇଛି ଏମିତି, ଝିଅ ପିଲାକୁ ଯଦି ଅଠର ହେଇନି, ଯଦି କେଉଁ ପିଲା ଗୋଟେ ପୁଅ ବାହା ହେଇଗଲା ତାକୁ ଝିଅ ରାଜି ହେଲା ମଧ୍ୟ ବାହା ହେଇଗଲା, ଯଦି କିଏ ଜାଣିଲା କେସ୍ ଗୋଟେ ହେଲା ସେ ଝିଅକୁ ପୁଅକୁ ଅଲଗା କରାହେଇଯାଉଛି, ଝିଅକୁ ନେଇକି ଚାଇଲ୍ଡ ହୋମ୍ରେ ରଖିଦେଉଛନ୍ତି, ପୁଅକୁ ଜେଲ୍କୁ ପଠାଇ ଦେଉଛନ୍ତି ବର୍ତ୍ତମାନ କଡ଼ାକଡ଼ି। କାଲି ଗୋଟେ ଦେଖିଥିବେ, କାଲି ନା ପରଦିନ ଦେଖାଉଥିଲା, ପୁଅ ମୋଟରସାଇକେଲ ଚଲାଇଲା ସ୍କୁଟି, ତିନିଟା ପିଲାଙ୍କୁ ବସିକି ଚଲାଉ, ତିନିଟା ପିଲା ବସୁଛନ୍ତି କି ନାହିଁ ଆମର ଏଠି, କେତେ ଜଣ ବସୁଛନ୍ତି, ଯେତେ ବସିପାରିବେ ତା ଭିତରେ, ଏଠି ତିନି ଜଣ ମଲେ କି ନାହିଁ, କାହିଁକି ମଲେ, ତିନି ଜଣ ବସିଥିଲେ କିଏ ବି ଡ୍ରାଇଭିଂ ଠିକ୍ରେ କରିପାରିବେ ନାହିଁ। ତିନି ଜଣ ଡ୍ରାଇଭ ବସିକି ଚଲାଇଥିଲେ ଆଉ ନେଇକି ସେ ଗାଡ଼ିକି ନିଜେ ବାଡ଼େଇଛନ୍ତି, ବୁଝିଲେ କି ନାହିଁ। ଖରାବେଳେ ଟିକେ ଟିକେ ପକାଇଥିଲେ, ଭୋଜି ଖାଇଲେ ପକାଇଲେ ଯାଇକି ଜୀବନଟା ଗଲା ନାହିଁ କି, ଟିକେ ଭୁଲ, ଆମେ ଯଦି ଟିକେ ଟିକେ ଭୁଲ କରିବା ଜୀବନ ଯାକ ଆଉ ଜୀବନଟା ବି ରହିବନି। ସେଟା ହେଲା ମୁଖ୍ୟ ଜିନିଷ। ସେ ଯେଉଁ ପିଲା ତିନି ଜଣ ପିଲା ବସିଥିଲେ ଅଲଗା ରୁଟ୍ରେ ଯାଉଥିଲେ, ଆମେ ଏପଟେ ଯିବା କଥା ମାନେ ପିଲାମାନେ କେଉଁପଟେ ଯାଉଛନ୍ତି, ସେପଟେ ଯିବେ, ପିଲାମାନେ ଗାଡ଼ି ଚଲାଇବାରେ ଦେଖୁଥିବେ ସବୁବେଳେ ଲୋକ ଯାଉଥିଲେ ତାକୁ ବି ନେଇକି ଲଗାଇ ଦେଉଛନ୍ତି, ଲଗାଉଛନ୍ତି କି ନାହିଁ। ସେଟା ପାଇଁ ପିଲାମାନଙ୍କୁ ଗାଡ଼ି ଦେବା ପାଇଁ ମନା କରାହେଇଛି, ପିଲାକୁ ଗାଡ଼ି ଦେଲେ ବାପା ମାଆଙ୍କୁ ପଡ଼ିଲା 42,500 ଟଙ୍କା ଫାଇନ୍। ଦେଖିଛନ୍ତି ନା ଟିଭି କିଏ ଦେଖିଛନ୍ତି, ସେ ବାପା ବିକଳ ହେଇ କହୁଛି ମୋ ପିଲା ଆଉ କେବେ ଚଲାଇବନି, ଗାଡ଼ି ଦେବିନି ଅଠର ବର୍ଷ ପର୍ଯ୍ୟନ୍ତ, ମୋତେ ଛାଡ଼ିଦିଅ ପିଲାଙ୍କୁ ବୋଲି କହିଲେ 42,000 ଟଙ୍କା ଫାଇନ୍ ପକାହେଇଛି। ସେ ଲୋକ ପାଖରେ 42,000 ଟଙ୍କା ଥିବ, ଏଇଟା ହେଉଛି ଅସୁବିଧା, ବୁଝିଲେ କି ନାହିଁ। ଆମେ ଯେଉଁ ଜାଣୁନେ ଆଇନ କାନୁନ, ଏବେ ବଡ଼ କଡ଼ା ଆଇନ କାନୁନ ହେଇଛି, ଆମେ ଝିଅଟାକୁ ଯଦି ବାହା କରିଦେବା ଆମେ କ'ଣ ଭାବିବା ଯେ ଅଠର ହେଇନି କରିଦେଲେ କିଏ ଜାଣୁଛି କି, ସରକାର ଜାଣିବ କି, ସରକାର ଆସିକି ଦେଖିବ କି, ଭାବୁଛନ୍ତି ନା। କିନ୍ତୁ ତା ପାଇଁ ଗୋଟେ ଅଲଗା ସଂସ୍ଥା, ସବୁ ଗାଁରେ ସଂସ୍ଥା ଅଛନ୍ତି, ଅଙ୍ଗନବାଡ଼ି ଦିଦି ଯଦି କହିଦେଲା, ଆଶା ଦିଦି ଯଦି କହିଦେଲା, କି କେଉଁ ଅନ୍ୟ କିଏ NGO ର ଲୋକମାନେ ବୁଝୁଛନ୍ତି ସେମାନେ ଯଦି କହିଦେଲେ, କୌଣସି କାରଣ ଯଦି ପୋଲିସ ଜାଣିଲା ସିଏ ଆସିକି, କାଲି ପରଦିନ ଗୋଟେ ଧରିଛନ୍ତି, ପ୍ରତିଦିନ ଗୋଟେ ଧରୁଛନ୍ତି ଆମର ଏ KBK ଜିଲ୍ଲାରୁ, ଆଉ କନ୍ଧମାଳ, ଗଜପତି, ମୟୂରଭଞ୍ଜରେ ଏତେ ହେଉନି, ଏ ଜିଲ୍ଲା ଗୁଡ଼ାକରେ ବେଶୀ ହେଉଛି, ଆଉ ସବୁଠୁ ବେଶୀ ହେଉଛି ମାଲକାନଗିରିରେ, ବୁଝିଲେ କି ନାହିଁ। ମାଲକାନଗିରିରେ ଦେଖୁଥିବେ ପ୍ରତି ସପ୍ତାହରେ ଗୋଟେ ଆରେଷ୍ଟ ହେଉଛନ୍ତି, ବୁଝିଲେ। ସେଥିପାଇଁ ଆଉ ଆରେଷ୍ଟ ହେଲା ପରେ ଆଉଥରେ ବେଲ୍ରେ ଆଣିବା ଖର୍ଚ୍ଚ, ସେ ଝିଅ ବାହା ହେବା କଥା ଛାଡ଼ନ୍ତୁ, ବର୍ତ୍ତମାନ ଲୋକ ମାନିବା କିଏ ନାରାଜ, ସେଟା ପାଇଁ ଏତେ ଆଇନ କଡ଼ାକଡ଼ି କରାହେଉଛି, ବୁଝିଲେ କି ନାହିଁ। ଆପଣମାନେ ସେଟାକୁ ଗୁରୁତ୍ୱର ସହିତ ଚିନ୍ତା କରିବେ, ଯେଉଁ ଜିନିଷ ଗୁଡ଼ାକ କରିବା ଉଚିତ ନାହିଁ, ସରକାରର ଯେଉଁ ନିୟମ କାନୁନ ଯାହା ଅଛି ତାକୁ ଟିକେ ମାନିବାକୁ ପଡ଼ିବ, ବୁଝିଲେ କି ନାହିଁ। ନ ମାନିଲେ ଅସୁବିଧାରେ ପଡ଼ିଲା ବେଳେ ସେତେବେଳେ ଆଉଥରେ ପଇସା ଖର୍ଚ୍ଚ କରିକି ଝିଅକୁ ତ ନେଇଯିବେ, ତାକୁ ଘରକୁ ଛାଡ଼ୁନାହାନ୍ତି, ଆଉ ଝିଅକୁ ଯଦି କମ୍ ବୟସରେ ବାହା କଲେ ସେ ଯେଉଁ ଚାଇଲ୍ଡ ହୋମ୍ ଅଛି ସେଠି ନେଇକି ତାକୁ ରଖିଦେଉଛନ୍ତି, ସୁଧାର ଗୃହ ଅଛି ତାକୁ ନେଇକି ସେଠି ରଖୁଛନ୍ତି, ମା ଗୃହ, ଦୁନିଆ ଜିନିଷ ଆଜିକାଲି ସବୁ ଅଛି, ଆଉ ତାକୁ ଆଉ ଘରକୁ ଛାଡ଼ିବେନି, ସେ ପୁଅକୁ ଆରେଷ୍ଟ ହେବ, ଏ ଦୁଇଟା ଜିନିଷ କନଫର୍ମ ଜାଣିଥାନ୍ତୁ। ସେଥିପାଇଁ ଆଇନକୁ ସମସ୍ତେ ସମ୍ମାନ ଦେଇକରି ଆମ ପିଲାମାନଙ୍କର ଭବିଷ୍ୟତକୁ ଚିନ୍ତା। ଆଉ ଦ୍ୱିତୀୟ ଜିନିଷ ହେଉଛି ମେଡ଼ିକାଲ ଦୃଷ୍ଟିରୁ ଦେଖିବେ, ଅଠର ବର୍ଷ ଯଦି କମ୍ ବୟସରେ ବାହା ହେଇଥିବ ତା'ର ସେ ଯେଉଁ ଗର୍ଭାଶୟ ଠିକ୍ ହେଇନଥିବ, ଯେଉଁଟା ଛୁଆଘରା କହୁନାହାନ୍ତି କି, ସେ ଛୁଆଘରା ଠିକ୍ ହେଇନଥିବ, ତା'ର ଗଠନ ଠିକ୍ ହେଇନଥିବ, ବୁଝିଲେ କି ନାହିଁ। ବୋଲେ ଗୋଟେ ଝିଅ ମାଆ ହେବା ପାଇଁ ଯାହା ଦରକାର, ମାଆ ହେବା ପାଇଁ କ'ଣ ଦରକାର, ଗୋଟେ ଠିକ୍ ଶରୀର ଦରକାର କି ନାହିଁ, ତାକୁ ଆଇରନ୍ ବଟିକା ଦିଆହେଉଛି କି ନାହିଁ, ଆସାମ ନେଇକି ଦେଉଛନ୍ତି କି ନାହିଁ, କ'ଣ ପାଇଁ ଦିଆହେଉଛି, ତା ଦେହରେ ରକ୍ତ ଥିବା ଦରକାର, ତା'ର ବଡି ଗଠନ ଠିକ୍ ହେଇଥିବା ଦରକାର, ଦେହଟା ଠିକ୍ ଥିବା ଦରକାର, ଆଉ ତାପରେ ତା'ର ଯେଉଁ ଛୁଆଘରଟା ଠିକ୍ ଦେବା, ଅଠର ବର୍ଷ ପରେ ହିଁ ଏଗୁଡ଼ା ସବୁ ଠିକ୍ରେ ହେଇପାରିବ ମଣିଷ ଯେଉଁ ଝିଅମାନଙ୍କ ଶରୀର। ସେଇଟା ପାଇଁ ଆମେ ଯଦି 14 ବର୍ଷରେ ବାହା କରିଦେବା, ସେ ଝିଅ ଯଦି ଡେଲିଭରି ହେବ କ'ଣ ହେବ, 14 ବର୍ଷରେ ଯଦି ଡେଲିଭରି ହେବ
ସିଏ 30 ବର୍ଷ ବେଳକୁ ତାର ଆଉ 22 ବର୍ଷ ବେଳକୁ 4ଟା ଛୁଆ ହେଇଯାଇଥିବ, 14ରେ ବାହାରିଲେ ହବ କି ନାହିଁ, 30 ବର୍ଷ ବେଳକୁ ତାର ସରିଲା ଜୀବନ ନାହିଁ କି? ସେଥିପାଇଁ କମ୍ ବୟସରୁ ବାହା କରିବାକୁ ସରକାର ବାହାର, ସରକାରରେ କ'ଣ ଯାଉଛି? ଆମ ଝିଅକୁ ଆମେ ବାହାରରେ ବାହା କଲେ ସରକାରରେ କ'ଣ ଯାଉଛି? ଆଗ କରୁଥିଲେ କି ନାହିଁ? ଆଗ ଦେଖିବେ ସମସ୍ତେ, ଆଗ ପିଲାବେଳେ ବାହା ହେଇଯାଉଥିଲେ, ତାପରେ ଯେତେବେଳେ ସିଏ ଗୃହଯୋଗ୍ୟ ହେଉଥିଲା ତାକୁ ଆଉ ଥରେ ଶାଶୁଘରକୁ ପଠେଇ ଦେଉଥିଲେ, ପଠାଉଥିଲେ କି ନାହିଁ? ସେତେବେଳେ କାହିଁକି ତ ଅସୁବିଧା ହେଉନଥିଲା ବୋଲି କହୁଥିଲେ, ହେଉଥିଲା କି? ହେଉଥିଲା, ଆମେ ଜାଣିନଥିଲେ। ଦେଖିବେ ବେଶୀ ମା' ଡେଲିଭରି କଲାଠୁ ମରିଯାଉଥିଲେ ନାହିଁ କି? ଆଗରେ ଦେଖିବେ ସବୁ 2-3 ଲେଖା ବାହା ହେଉଥିଲେ, କ'ଣ ପାଇଁ? ଗୋଟେ ବାହା ହେଇଥିବେ ସେ ଡେଲିଭରି ହେଲା ମରିଯାଉଥିବ, ଆଉ ଗୋଟେ ବାହା ହେଉଥିବେ ସେ ଆଉ ଥରେ ମରିଯାଉଥିବ, ଡେଲିଭରି କଲାଠୁ ସେ 14-15 ପୂର୍ବରୁ ବାହା ହେଇଯାଉଥିଲେ ଆଗ, ହେଉଥିଲେ କି ନାହିଁ? ଏବେ ଯେଉଁ ସରକାର ସଚେତନ କରିବା ପାଇଁ ଏଇଟା ବନ୍ଦ ହେଇଛି, ଯେହେତୁ ଆପଣମାନେ ସ୍କୁଲକୁ ପିଲାମାନଙ୍କୁ ଛାଡ଼ୁଛନ୍ତି, ଆପଣମାନେ ଝିଅମାନେ ପଢ଼ୁଛନ୍ତି, ସ୍କୁଲ ପିଲା ପୁଅ ଝିଅ ଆମେ ବି ଯେତେବେଳେ ଆସିଲେ ପିଲାଙ୍କୁ ଏଇଟା ବୁଝେଇ କହୁଛୁ, ଆପଣମାନେ ବି ତା ଉପରେ ଟିକେ ଧ୍ୟାନ ଦେବେ ଆଉ ଆକୁ ଗୁରୁତର ସହିତ ଚିନ୍ତା କରିକି ଯେମିତି 18 ଆଉ 21 ବର୍ଷରେ ବାହା କରିବେ, ଆଉ ପୁଅ ପିଲା ବି 21 ପୂର୍ବରୁ ବାହା ହେଲେ ସିଏ ବି ଦୁର୍ବଳ ହେଇଯିବ, ଏଣୁ ଏଇ 2ଟା ଯାକ ବୟସକୁ ଯଦି ମାନି କରିବା ଆମର ସୁବିଧା ହେବ, ଏବଂ ପୁଅ ଝିଅଙ୍କର ବି, ଏବଂ ପରବର୍ତ୍ତୀ ଯେଉଁ ପିଲାମାନେ ଜନ୍ମ ହେବେ ତାଙ୍କ ପିଲାମାନେ ଯେଉଁଟାକ ହେବେ ସେମାନେ ବୁଦ୍ଧିମାନ ପିଲା ହେବେ, ଆଉ ଟିକେ ବଳୁଆ ସବଳ ପିଲା ହେବେ, ଯେଉଁଟାକି ଭବିଷ୍ୟତ ପାଇଁ, ଦେଶ ପାଇଁ, ଆଉ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ହେଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।